ତମେ ଏଇ କଣ କରୁଛ? ସେ ତମ ମା 10 ଦିନ 10 ମାସ ଗର୍ଭଧାରଣ ସହି ସେ ତମକୁ ଜନ୍ମ ଦେଇଛନ୍ତି। ତମେ ତାଙ୍କ ଉପରକୁ ହାତ ଉଠେଇବାଟା କଣ ଠିକ ହଉଛି? ତୋର ଏତେ ସାହସ ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ଆରେ ତୋରି ପାଇଁ ଆଜି ମୁଁ ମୋ ବୋଉ ହାତରୁ ମାର ଖାଇଲି। ସେଥିପାଇଁ ଧରିଲେ ଆଜିଠୁ ତୋ ପାଇଁ ତୋ ସ୍ୱାମୀ ମରିଗଲା। तोते मना करू जमा बाहागर करना तू कौन शुणिलु तोर एकाचित बाहागर पर से परिवर्तन किंतु हेला परिवर्तन हेला तो ओ भूलटा को आज बुझी पारुची ओ ताको सेनो माते बहुत बड़ भूल करे से सेबी मोदो उत्तर है भूली खाना और सेटा मोमेंट बोलो रे खाना आउ भाभी जी किसी लाभ नहीं हो लेडी गुडो कौणी को होई से गली। अरे से तो चाहिए मो फैक्ट्री में मत सहयोग कर पारता सान भाई फैक्ट्री में कोन बड़ भाई किसी अधिकार नहीं। अरे सेटा को मोइसो ताको पूछाइलो के आइबा मिली गोवा भाई जोरे भोग होउछि कोन दिटा आइबा तो गोमा कौन होटल ना अर्थाश्रम सीधा घर भीतर को बसी आसिलु खाइबा पई। अरे तू एबिति कोन कहूछु कोकिला मरिसो घरे एबिति कोन कथा बार्ता करते राती पाइले हमर तांडव चलीछि दी बड़ दी मुठा आमे शांति रे खाइ पारु ये पुनी आसिला घर भीतर को खाइबा पई। देखोजी तो हिता तो ज्ञान तू जम्मा भूली जाइछो ए बापा तू ता कथा जमा धरिबुनी कथा कोन ता मनटा भल नै तो सेति पई यारसर गोप जाउछि नहीं बा तू काहे के ता को कथा धरि मागी खाइबा को आछि दाता को कथा धरिले मो पेट बड़ पुरिबो। हां गोटाए भूल कर देछि पाखरे ठिया होई मागिबा कथा भीतर को चली आसी एई कि बाबू देले देले दीटा धोखा देले आपण को रागटा मते शास्ति भी मिल जीवो एले सत कहूची बाबू बुली बुली ना मते भारी जोर भोक हो बाहर डाकिले आले कि न सुनिमो सेही भाई भीतर को चली आसी एही बाबू कागज धरुची उठबो सौची एमिति भूल आउ जीवन रे केबे करिबी। से अनुतप्त बो मो टाइम हेलानी मो गास ये कौन तुम पुओ? हाँ से मो सान पुओ खाली पुओ नुह से ना मोर हीरा खंड से ही ए घर परिवार को चलाउछि। अच्छा पुओ तू कहलु तो घरे किए किए अछंती? मोर केही नाही मां
ମାଠ ଶୁଣିଛି 2 ବର୍ଷର ଛୋଟଟିଏ ହୋଇଥିଲି ମୋ ବାପା ମା ମୋତେ ହରିରାଜପୁର ଯାତ୍ରାରେ ହଜେଇ ଦେଇ କେଉଁ ଆଡ଼େ ଚାଲିଗଲେ ସେଇ ଦିନଠୁ ୟା ଘରେ ତା ଘରେ କାମ କରି ପେଟକୁ ଗଣ୍ଡେ ଖାଇ ଏତେ ବଡ଼ଟିଏ ହେଇଛି ଏମିତି କ'ଣ ଭାବୁଛ ଯେ ମନକୁ ଯଦି କିଛି ପ୍ରଶ୍ନ ଆସୁଥାଏ ବୋଲିକି କହିଦିଅ ମୁଁ କାନ୍ନା ମୋ ପେଟରେ କିଛି ରଖେନି ସବୁ କହିଦିଏ ଏ ମା ତମକୁ ଗୋଟେ କଥା ପଚାରିବି କହିବ ପଚାରୁନ ମୁଁ କ'ଣ ତମକୁ ଭଲ ଲାଗୁଛି ରଖିବ ଏଇ ଆଖି ଛୁଁଛି ମୁଁ ତମର କିଛି ଅନିଷ୍ଟ କରିବିନି ତମେ ଯାହା କହିବ ସବୁ କରିବି ଦରକାର ପଡ଼ିଲେ ଏ ପରିବାରଟା ପାଇଁ ମୁଁ ମୋ ଜୀବନ ଦେଇଦେବି ଖଟିବି ଯାହାର ଯୋଗାଡ଼ କରି ଆଣିବି ତମକୁ ଦେବି ତମେ ପରା ମୋ ମା ହବ ହେଲେ ସତ କହୁଛି ମା ଏ ସମସ୍ତଙ୍କ ପାଟିରୁ ମୁଁ ଜାର ଯାଉନା କୋଟା କୋଟା ଶୁଣି ଶୁଣି ଥକି ପଡ଼ିଲିଣି ମୁଁ ତୁମର ବୋଝ ହେବିନି ମା ବରଂ ତମ ବୋଝକୁ ଏହି କାନ୍ଧରେ ବୋହି ନେବି ମନା କରନି ମା ଏ ପରିଚୟ ବିହୀନ ପିଲାଟାକୁ ଖାଲି ଟିକେ ପରିଚୟ ଦେଇଦିଅ ମା ତମେ ସତ କହୁଛ ମୁଁ ତୁମର ପୁଅ ହେବି ହଁ ତୁ ମୋ ପୁଅ ହେଇ ରହିବୁ କଥା ଦେଲୁ ଏ ମାଆକୁ ଛାଡ଼ି ତୁ କୁଆଡ଼େ ଯିବୁନି କେବେ ବି ଯିବୁନି କି କଥା କହୁଛ ମା ତମକୁ ଛାଡ଼ି ମୁଁ ପୁଣି କୁଆଡ଼େ ଯିବି କୋଉ ପୁଅ କ'ଣ ତା ମା ପାଖରେ ବୈମାନି କରିପାରେ ହଁ କର୍ମଫଳ ଥିଲେ ମାଆକୁ ଛାଡ଼ି ପୁଅ ଗୋଟାଏ ଜାଗାକୁ ଯାଇପାରେ କହୁଛି ମଶାଣିକୁ ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି ମୁଁ ଏଇଠି ରହିବି ତମର ପୁଅ ହେଇ ରହିବି ଏଇ ଦେଖୁନ ମୋତେ କେତେ ଜୋରରେ ଭୋକ ହଉଥିଲା ତମ ସହ କଥା ହେଇ ମୋ ଭୋକ ସବୁ କୁଆଡ଼େ ଉଭେଇଗଲା ଯେତେ ଯାହା ହେଲେ ମା ପରା ତମେ ଦେଖିଲୁ ତୋ ସହିତ କଥା ହେଇ ମୋର କି ଭୁଲା ମନ ଖାଇବାକୁ ଦେବା ପାଇଁ ଭୁଲି ଯାଇଛି ହଉ ତୁ ଏଇଠି ବସେ ମୁଁ ଯାଉଛି ତୋ ପାଇଁ ଖାଇବା ଯୋଗାଡ଼ କରୁଛି ଜମା କୁଆଡ଼େ ଯିବୁନି ଏଇଠି ବସିବୁ ଖାଇବା ବ୍ୟବସ୍ଥା କରୁ ହଉ ଠିକ ଅଛି ଏ ମା ତ କେତେ ଭଲ ମୋ କଥା ଶୁଣି ତାକୁ ଆଖିରୁ ଲୁହ ଆସିଗଲା ଏ ପରିଚୟ ବିହୀନ ପିଲାଟାକୁ ପରିଚୟ ବି ଦେଇଦେଲି ହଁ ହଁ ଆଜିଠୁ ମୁଁ ଏଇଠି ରହିବି ଆଉ କୁଆଡ଼େ ଯିବିନି ଏଇ ଘରେ ରହିବି ଏଇଠି ରହିବି ଶୁଣ ଖାଇବା ଏଇଠି ରହିଲା ଖାଇଦିଅ ହଉ ସବୁବେଳେ
ସପନ ତୁ ଯାହା ଦେଖୁଛୁ ଠିକ ଦେଖୁଛୁ ରେ ଗାଧା ତୋ ରାଧାର ଜୀବନର ବଡ଼ଟା ଆଜି ବଦଳି ଯାଇଛି ସେ ଆଜି ଆଉ କାହା ସହିତ ସିନ୍ଦୁର ପିନ୍ଧି ଆଉ କାହାର ସ୍ତ୍ରୀ ଚାଲିଛି ଆମ ତୋରି ପାଇଁ ଗାଁ ଛାଡ଼ି ସହରକୁ ଆସିଲି କାମ ଖୋଜିଲି ୟାଠୁ ତାଠୁ କେତେ କଥା ଶୁଣିଲି ହେଲେ ଶେଷରେ ଆସି ଯେଉଁଠି ମୁଁ ଆସି ଆଶ୍ରୟ ନେଲି ସେ ତ ମୋ ପ୍ରେମିକା ରାଧାର ଘର ପୁଣି ଆଉ କାହାର ସ୍ତ୍ରୀ ତୁ କଣ ଏଇଠି ରହିବୁ ହଁ ମୁଁ ଏଇଠି ରହିବି ମୋ ମାଆକୁ କଥା ଦେଇଛି ମୋ ଘର ଛାଡ଼ି କୁଆଡ଼େ ଯିବି ଗୋଟିଏ ଘରେ ଗୋଟେ ଛାତ ତଳେ ରାତି ପାହିଲେ ତୋ ମୁହଁ ଦେଖିବି ମୁଁ ନିଜକୁ ସମ୍ଭାଳି ପାରିବିନି ଗାଧା ତୁ ଏଠୁ ପଳେଇ ଯା ଗାଧା ତୁ ଏଠୁ ପଳେଇ ଯା ଆଗ ବୁଝାଇ ଦବୁ ତୋ ମନକୁ ମୁଁ ବି ବୁଝାଇ ଦେବି ମୋ ମନ ତୋ ମୋ ସମ୍ପର୍କ ଭିତରେ ଏଇ ଘର ଲୋକ ଯେତେବେଳେ ଜାଣି ନିଅନ୍ତି କେହି ଜାଣିବେନି ଆଲୋ ତୋର କାନ୍ନା ଉପରେ ଭରସା ନାହିଁ ଗାଧା ତୁ ଏ ଘରକୁ ଆସିବା ପରେ ବଞ୍ଚିବାର ରାହା ଯେତିକି ପାଉଛି ଡର ବି ସେତିକି ଲାଗୁଛି ଆଲୋ ଜମା ଡର ନା ମୁଁ ତୋତେ ଏ ଘରେ ଯେମିତି ଖୁସିରେ ଦେଖେ ଏ ରାଧାଟିରୁ ଯେମିତି ଟୋପାଏ ଲୁହ ମୁଁ ନ ଦେଖେ ଆଜି ସେ ସୁଯୋଗ ଆସିଛି ମାନେ ସେ ପଖାଳ ଆଜି ତୁ ମତେ ଖୁଆଇ ଦବୁ ହଁ ହଁ ସେ ପଖାଳ ତୁ ମତେ ଖୁଆଇ ଦବୁ ମୁଁ ଖୁଆଇଦେବି ହଁ ଏତେ ଦିନ ପରେ ସେ ସୁଯୋଗ ଆସିଛି ତୋର ଦେଖା ବି ପାଇଛି ସେ ସୁଯୋଗ ଆଉ ଆସିବ କି ନାହିଁ ମୁଁ ଜାଣିନି ହେଲେ ସେ ପଖାଳ ଆଜି ତୁ ମତେ ଖୁଆଇ ଦବୁ ଗାଧା ଆଲୋ କାନ୍ଦୁଛୁ କାହିଁକି ଦେଖ ମୁଁ କେମିତି ହସୁଛି ତୁ ଯଦି ଏମିତି କାନ୍ଦିବୁ ଏ ଲୋକେ କଣ କହିବେ କହିଲୁ କଣ କହିବେ ଏଇ ଦେଖ ରେ କାନ୍ଦୁଛି